ଆଜି ଆମେ ପଢ଼ିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଗତକାଲି ଆମେ ପଢ଼ିଥିଲେ କ'ଣ? ଏକଘାତୀ ବିଶିଷ୍ଟ ଅଜ୍ଞାତ, ଏକ ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶିର ଲେଖଚିତ୍ର ଦ୍ୱାରା ସମାଧାନ କିପରି କରିବା। ବୁଝିଥିଲେ ଯେ ଏକଘାତୀ ବିଶିଷ୍ଟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ କେମିତି, ଏହାକୁ ଆମେ ସମାଧାନ କରିପାରିବା। ଆଜି ଆସନ୍ତୁ ଆରମ୍ଭ କରିବା ଏଇ ସହସମୀକରଣର ସମାଧାନ ପାଇଁ କିଛି ସର୍ତ୍ତ। ତେବେ ଆସନ୍ତୁ, ପ୍ରଥମେ ସମାଧାନ କରିବା ପାଇଁ ଆମର ଦୁଇଟି ସମୀକରଣ ଦରକାର। ପ୍ରଥମ ସମୀକରଣଟି କ'ଣ ନେଲେ ନା a one x b one y plus c one equal to zero। ଦ୍ୱିତୀୟ ସମୀକରଣଟି ହେଲା a two x plus b two y plus c two equal to zero। ତେବେ ଦେଖନ୍ତୁ, ଆମେ କାଲି ଦେଖିବା ଜାଣିଥିଲେ କ'ଣ? ଗୋଟେ ଲେଖଚିତ୍ରରେ ଦୁଇଟି ଦୁଇଟି ସମୀକରଣ, ଦୁଇଟି ସରଳରେଖା ନେଇଥିଲେ। ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ସେଠି ଏକ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ। ଯେତେବେଳେ ଲେଖଚିତ୍ରରେ ଦୁଇଟି ଯାକ ସରଳରେଖା ଏକ ଅଭିନ୍ନ ହେଉଥିଲେ, ସେଠି ଅସଂଖ୍ୟ ସମାଧାନ ସମ୍ଭବ। ଯେତେବେଳେ ଦୁଇଟି ଯାକ ସରଳରେଖା ପରସ୍ପରକୁ ସମାନ୍ତର ହେଉଥିଲା, ସେଠି ଆମର କ'ଣ ସମାଧାନ ସମ୍ଭବ ନୁହେଁ। ଏଠି ବି ସେଇ ନିୟମ ଆସିଲା। ସେଇ ନିୟମରେ କିଛି ସର୍ତ୍ତ ଆମକୁ ରଖିଦେଲା। କ'ଣ ନା ଦେଖନ୍ତୁ, ଯଦି a one by a two not equal to b one by b two, ଏ ଜାଗାରେ କ'ଣ ନା ଏଇ ଯେଉଁ ଯେଉଁ ଦୁଇଟି ସମୀକରଣରେ a one by a two not equal to b one by b two ହେଇଯିବ, ସେଇ ସମୀକରଣର ଏକ ସମାଧାନ ସମ୍ଭବ। ଦେଖନ୍ତୁ, ଏଠି ଆମର ଦେଇଦେଲା। ଏଠି କିଛି ସର୍ତ୍ତ ଆମକୁ ରଖିଦେଇଛି ଟେବୁଲ୍ ମାଧ୍ୟମରେ। ଦେଖନ୍ତୁ, ପ୍ରଥମେ ଦୁଇଟି ଇକ୍ୱେସନ୍ ନେଲା। କ'ଣ କ'ଣ ନା a one x b one y plus c one equal to zero, a two x plus b two y plus c two equal to zero। A one by a two, b one by b two, c one by c two ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା କରିଦେଲା। କ'ଣ କଲା? ଯେତେବେଳେ a one by a two not equal to b one by b two ହେଲା, କ'ଣ ହେବ ନା ଏଲ୍ ୱାନ୍ ଓ ଏଲ୍ ଟୁ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ଛେଦି ହେଲେ କ'ଣ ହେବ ନା ସେମାନେ କ'ଣ ହେବ? ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ଯେତେବେଳେ ଆସିଲା a one by a two equal to b one by b two equal to c one by c two, ସେ ଜାଗାରେ କ'ଣ ହେବ ନା ଏଲ୍ ୱାନ୍ ଓ ଏଲ୍ ଟୁ ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ହେଲେ କହିଲି କ'ଣ ହେବ ନା ଅସଂଖ୍ୟ ସମାଧାନ ଆସିବ। ସେଠି ସେଇଆ ଦେଲା, ସଙ୍ଗତ ଓ ନିର୍ଭରଶୀଳ ଭାବେ ଅସଂଖ୍ୟ ସମାଧାନ ବିଶିଷ୍ଟ ହୋଇଯିବ। ଯେତେବେଳେ a one by a two equal to b one by b two not equal to c one by c two ହେବ, ସେ ଜାଗାରେ କ'ଣ ହେବ? ଏଲ୍ ୱାନ୍ ଓ ଏଲ୍ ଟୁ ରେଖାଦ୍ୱୟ ସମାନ୍ତର ହେବେ ଆଉ ସେଠି ସମାଧାନ ଅସମ୍ଭବ। ଏଇ ସାରଣୀଟି ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଆମ ପାଇଁ। ଏଇ ସାରଣୀଟିକୁ ଭଲରେ ମନେ ରଖିବ। ତାପରେ ତା ଉପରେ କିଛିଟା ଉଦାହରଣ ଆସିଲା। ଦେଖନ୍ତୁ, ପ୍ରଥମ ଉଦାହରଣ, ଉଦାହରଣ 4 ଟିକେ ଦେଖନ୍ତୁ ଭଲରେ। ଉଦାହରଣ 4 ଆମର କ'ଣ ଦେଲା? କେର ମୂଲ୍ୟ ଗୁଡ଼ିକ ପାଇଁ, କେଉଁ ମୂଲ୍ୟ ଗୁଡ଼ିକ ପାଇଁ four x plus k y plus eight equal to zero, two x plus two y plus two equal to zero ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? ଆମର ପଚାରୁଛି କ'ଣ? କେର କେଉଁ ମୂଲ୍ୟ। ଆମେ ବର୍ତ୍ତମାନ ଦେଖିବା କିପରି ଆମେ ଏହାକୁ ସମାଧାନ କରିବା। ଦେଖ, ସେ କହିଛି କ'ଣ ନା ଦୁଇଟିର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ଆମେ କ'ଣ ଜାଣିଛେ? ପ୍ରଥମେ ଦେଖନ୍ତୁ, a one by a two not equal to b one by b two। ତେବେ ଏଇ ଇକ୍ୱେସନ୍ ଆମେ ଏ ୱାନ୍ ହେରିକା ପ୍ରଥମେ ଫାଇଣ୍ଡ କରିବା। ଦେଇଛି କ'ଣ ଇକ୍ୱେସନ୍ଟି? Four x plus k y plus eight equal to zero। ଏଇଟାକୁ ନେଇଯିବା ସମୀକରଣ 1। ଦ୍ୱିତୀୟରେ କ'ଣ ଦେଲା ନା two x plus two y plus two equal to zero। ଏଇଟାକୁ ନେଇଯିବା ଦ୍ୱିତୀୟ ଇକ୍ୱେସନ୍। ଦେଖିବା। ଦେଖନ୍ତୁ, ଆମେ ଜାଣିଛେ ପ୍ରଥମ ଇକ୍ୱେସନ୍ ଏ ୱାନ୍ କେତେ ନା 4, ବି ୱାନ୍ କେତେ ନା କେ। ଦ୍ୱିତୀୟରେ ଏ ଟୁ କେତେ ନା ଟୁ, ବି ଟୁ କେତେ ନା 2। ବାସ୍, ଆମର ଜାଣିଛେ ଏକ ଅନନ୍ୟ ସମାଧାନ ଥିଲେ କ'ଣ ନିୟମ ନା a one by a two not equal to b one by b two। ତ ଇମ୍ପ୍ଲାଇଜ୍ that A one ଜାଗାରେ କେତେ ଅଛି? 4। ଏ ଟୁ ଜାଗାରେ କେତେ ଅଛି? 2। Not equal to ନା କ'ଣ ବି ୱାନ୍ ଜାଗାରେ, ବି ୱାନ୍ ଜାଗାରେ କେତେ ଅଛି? କେ। ବି ଟୁ ଜାଗାରେ ଅଛି ଟୁ। ତାହେଲେ ବର୍ତ୍ତମାନ ବଜ୍ର ଗୁଣ କରିଦିଅ। 2 ଚଉ 2 ଗୁଣନ 4 ବାଇ 2 not equal to କେ। ଅତଏବ 2କୁ 2 କଟିଗଲା, 4। କେର ମୂଲ୍ୟ not equal to 4। ତା ଅର୍ଥ ଆମେ କ'ଣ ବୁଝିବା? କେ 4, କେ ଇକ୍ୱାଲ୍ ଟୁ 4 ଛଡ଼ା ଅନ୍ୟ ସମସ୍ତ ମୂଲ୍ୟ ପାଇଁ ଏହାର ଅନନ୍ୟ ସମାଧାନ ସମ୍ଭବ। କିନ୍ତୁ ଯେତେବେଳେ କେର ମୂଲ୍ୟ 4, ଏହାର ସମାଧାନ ଅସମ୍ଭବ। ଏହା ଅର୍ଥ ଯେହେତୁ ଆମର ଏଠି ବାହାରିଲା କ'ଣ k equal not equal to 4, ଅର୍ଥାତ୍ କ'ଣ ନା କେର 4 ମୂଲ୍ୟ ପାଇଁ ଏହି ଇକ୍ୱେସନ୍ର ସମାଧାନ ଅସମ୍ଭବ। କେ ଯେତେବେଳେ 4 ସହିତ ଅସମାନ ହେଉଛି, ତେଣୁ ଯେଉଁ ସଂଖ୍ୟା ନିଅ, 4 ସହିତ ସମାନ ନ ହୋଇଥିବା ଦରକାର, ଏହାର ସମାଧାନ ସମ୍ଭବ। ସେହିପରି ଦ୍ୱିତୀୟ ଦେଲା, କେର କେଉଁ ମୂଲ୍ୟ ପାଇଁ k x plus three y minus k minus three equal to zero ଓ 12 x plus k y minus k equal to zero ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ପାଇଁ ଆମେ କ'ଣ ଜାଣିଛେ ନା a one by a two equal to b one by b two equal to c one by c two। ତେବେ ଆସନ୍ତୁ ବାହାର କରିବା। ପ୍ରଥମ ଇକ୍ୱେସନ୍ କ'ଣ ଦେଲା ନା k x plus three y minus k minus three equal to zero, ସମୀକରଣ 1। ଦ୍ୱିତୀୟ ସମୀକରଣ କ'ଣ ଦେଲା ନା 12 x plus k y minus k equal to zero। ଏଇଟା ହେଲା ଦ୍ୱିତୀୟ ସମୀକରଣ। ଯେହେତୁ ଦେଇଛି, କ'ଣ ଦେଇଛି ନା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ଆମେ ନିୟମ ଜାଣିଛେ କ'ଣ? A one by a two equal to b one by b two equal to c one by c two। ଏଇ ଜାଗାରେ ବର୍ତ୍ତମାନ ଫାଇଣ୍ଡ କରିଦେବା ଆମେ କ'ଣ ନା ଏ ୱାନ୍ କେତେ ନା କେ, ଏ ଟୁ କେତେ, ସରି, ବି ୱାନ୍ କେତେ ଥ୍ରୀ, ସି ୱାନ୍ କେତେ ନା ମାଇନସ୍ କେ ମାଇନସ୍ ଥ୍ରୀ। ଦେଖନ୍ତୁ, ଚିହ୍ନ ଦେଖିକି କରୁଥିବେ, କାରଣ ଏଠି ପ୍ଲସ୍ ଥିଲେ ଆମର ଏଇଟାର ଆମର ସାଧାରଣ ଇକ୍ୱେସନ୍ରେ କ'ଣ ଅଛି ନା a one x plus a one x plus b one y plus c one equal to zero। ଯେହେତୁ ଏଠି ଆମର ଅଛି ପ୍ଲସ୍ ସି ୱାନ୍, କିନ୍ତୁ ଆମର ଏଠି ଦେଲା କିନ୍ତୁ କେତେ, ଏ ଜାଗାରେ ମାଇନସ୍ ଦେଇଛି। ତେଣୁ ଏହା ପୂର୍ବରୁ କ'ଣ ଅଛି? ପ୍ଲସ୍। ପ୍ଲସ୍ରେ କେତେ ମୂଲ୍ୟ ମାଇନସ୍ ନା ମାଇନସ୍। ତେଣୁ ସି ୱାନ୍ ଜାଗାରେ କେତେ ରହିବ ନା ମାଇନସ୍ ରହିବ କ'ଣ ନା ମାଇନସ୍ କେ ମାଇନସ୍ ଥ୍ରୀ। ତାହେଲେ ଏ ଟୁ ଜାଗାରେ କେତେ ରହିବ ନା 12, ବି ଟୁ ଜାଗାରେ କେତେ ନା କେ, ସି ଟୁ ଜାଗାରେ ମାଇନସ୍ କେ। ବର୍ତ୍ତମାନ ବାହାର କରିବା, ଫାଇଣ୍ଡ କରିବା ଆମେ କ'ଣ କେର ମୂଲ୍ୟ କେତେ। A one by a two, b one by b two। ପ୍ରଥମେ ଦେଖନ୍ତୁ, ଆମେ ସମାଧାନ ଯେତେବେଳେ କରିବା, ପ୍ରଥମେ ଦୁଇ ଦୁଇଟି ଅନୁପାତ ନେଇ କରିବା। ତିନୋଟି ଅନୁପାତ ଦେଲେ ସମାଧାନ କରିହେବ ନାହିଁ। ତେଣୁ ଦୁଇ ଦୁଇଟି ନେବା। ପ୍ରଥମେ a one by a two, b one by b two, ଯେଉଁଟା ନେଲା ଆମର ଚଳିବ। ବି ୱାନ୍ ବାଇ କେତେ କୁହନ୍ତୁ? ଏ ୱାନ୍ ଜାଗାରେ କେତେ ନା କେ, ଏ ଟୁ ଜାଗାରେ କେତେ ନା 12, ବି ୱାନ୍ ଜାଗାରେ କେତେ ନା ଥ୍ରୀ, ବି ଟୁ ଜାଗାରେ କେ। ନା କରିଦେବା ଯେମିତି କରିଥିଲେ। ଏଇଟାକୁ ଏକରକୁ ଏକର ଗୁଣିବେ, ଏଇଟାକୁ ଏଇଟା ଗୁଣିବେ। ତାହେଲେ କେକୁ କେରେ ଗୁଣା ହେବ, ଇକ୍ୱାଲ୍ ଟୁ 3 ଗୁଣନ 12। କେକୁ କେରେ ଦୁଇଥର ଗୁଣା ହେଇଛି, ତା ଅର୍ଥ କ'ଣ ନା କେର ସ୍କୋୟାର। 12 ତିରି 36। ଆମେ ଜାଣିଛେ ସ୍କୋୟାରଟା ସେକରକୁ ଉଠିଗଲେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। 36 ରୁଟ୍ ଓଭର Plus minus six, plus minus six। ଗୋଟିଏ ମୂଲ୍ୟ ବାହାରିଲା କେର ପ୍ଲସ୍ ଛଅ କିମ୍ବା ମାଇନସ୍ ଛଅ। କାହିଁକି ପ୍ଲସ୍ ଛଅ ମାଇନସ୍ ଛଅ ନେଲି, ଆପଣ ମନରେ କୋଶ୍ଚିନ୍ ଉଠୁଥିବ। ଦେଖନ୍ତୁ, ଆମେ ଜାଣିଛେ 36ର ରୁଟ୍ ଓଭର୍। ଦେଖନ୍ତୁ, 36, ଛଅ ଗୁଣନ ଛଅ କେତେ ନା, ଦେଖନ୍ତୁ, ପ୍ଲସ୍ ନେଲି, ପ୍ଲସ୍ ଛଅ, ପ୍ଲସ୍ ଛଅ, ଚିହ୍ନକୁ ଚିହ୍ନ ସେଇ ଚିହ୍ନ ରହିଲା, ପ୍ଲସ୍ ପ୍ଲସ୍ ପ୍ଲସ୍, ଛଅଶହ 36। 36ର ରୁଟ୍ ଓଭର୍ ଦେଲା, ତାହେଲେ ହେଇଗଲା ଏଇଟା କେତେ ନା ପ୍ଲସ୍ ଛଅ। ସେମିତି ଦେଖନ୍ତୁ, ମାଇନସ୍ ଛଅ ଗୁଣନ ମାଇନସ୍ ଛଅ, ମାଇନସ୍ ମାଇନସ୍ ପ୍ଲସ୍, ଛଅକୁ ଛଅ 36, ରୁଟ୍ ଓଭର୍ କେତେ? ମାଇନସ୍ ଛଅ। ବୁଝିପାରିଲେ କଥାଟା ନା ନାହିଁ? ତେଣୁ ପ୍ଲସ୍ ଛଅ ହେଇପାରିବ, ମାଇନସ୍ ଛଅ ବି ହେଇପାରିବ। ତାପରେ ଦ୍ୱିତୀୟରେ ଦେଖିବା କ'ଣ ଦେଇଛି ଗୋଟେ ଆଉ ଗୋଟିଏ ନା। ଦେଖନ୍ତୁ, ଗୋଟେ ଆଉ ଗୋଟେ ଦେଇଥିଲେ b one b two equal to c one by c two। ଆପଣ ଏଇଟା ବି ନେଇପାରିବେ, a one by a two, c one by c two, ଯେଉଁଟା ନେଇପାରିବ ତମ ଇଚ୍ଛା। ତାହେଲେ ବି ୱାନ୍ ଜାଗାରେ କେତେ ଅଛି? ଥ୍ରୀ। ବି ଟୁ ଜାଗାରେ ଅଛି କେତେ? କେ। ସି ୱାନ୍ ଜାଗାରେ ଅଛି minus k minus three। C two ଜାଗାରେ କେତେ ଅଛି ନା ମାଇନସ୍ କେ। ଦେଖନ୍ତୁ, ମାଇନସ୍ ମାଇନସ୍ କଟିଲା, ମାଇନସ୍ ମାଇନସ୍ କଟିଲା। କହିଛି ଏଇଟାକୁ ଏଇଟା ଗୁଣା ହେବ, ଏଇଟାକୁ ଏଇଟା ଗୁଣା ହେବ। ଗୁଣି ଚାଲ। ଥ୍ରୀକୁ କେରେ ଗୁଣା ହେବ, ଥ୍ରୀ ଗୁଣନ କେ ଇକ୍ୱାଲ୍ ଟୁ କେକୁ ଗୁଣା ହେବ କେ ମାଇନସ୍ ଥ୍ରୀରେ, ରହିଲା k into k minus three। ତାପରେ ତିନିକୁ କେ, ଥ୍ରୀ କେ, କେକୁ କେରେ ଗୁଣା ହେବ k square, plus minus minus, କେକୁ ତିନିରେ ଗୁଣିଲେ ତିନି କେ। ଦେଖନ୍ତୁ, ସ୍କୋୟାରଟା ଏକରେ ଥାଉ, ଥ୍ରୀ କେ, ଖାଲି ପାର୍ଶ୍ୱ ବଦଳେଇଲି। ବାମ କରଟି ଡାହାଣକୁ ନେଲି, ଡାହାଣ ପାର୍ଶ୍ୱଟି ବାମ କରକୁ ଆଣିଲି। K square minus three k, k square equal to three k ଅଛି, ଏଇ ମାଇନସ୍ ଥ୍ରୀ କେଟା ସେକରକୁ ଗଲା ଭାରି ନା ପ୍ଲସ୍ ଥ୍ରୀ କେ ହେଇଗଲା। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଗଲା? Three k, three k, six k। ଦେଖନ୍ତୁ, ଗୋଟିଏ କେ ଏକର ଗୋଟିଏ, ଦୁଇଟି କେ ଅଛି, ଗୋଟିଏ କେ କଟିଗଲା। ତାହେଲେ କେର ମୂଲ୍ୟ କେତେ ବାହାରି ପଡ଼ିଲା? ଛଅ। ବୁଝିପାରିଲେ ନା ନାହିଁ? କେର ମୂଲ୍ୟ ଛଅ। ଏଠି ବାହାରିଲା ପ୍ଲସ୍ ଛଅ ମାଇନସ୍ ଛଅ, ଏଠି ବାହାରିଲା ଆଉ ଥରେ ଛଅ। ତେଣୁ କେର ମୂଲ୍ୟ କ'ଣ? ମାଇନସ୍ ଛଅ। ଛଅ ପାଇଁ ଏହି ସମୀକରଣ ଦ୍ୱୟ ପରସ୍ପର କ'ଣ ହେବେ? ସମାନ୍ତର ହେବେ, ଯାହାର ସରି, ପରସ୍ପର ଏକ ଅଭିନ୍ନ ହେବେ ଓ ଏହାର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲେ କେମିତି କରାହେଲା? ତାପରେ ଦେଲା ଆଉ ଗୋଟିଏ ଉଦାହରଣ ଦେଇଛି ତ୍ରିପଲ ଆଇରେ। କ'ଣ ଦେଲା? କେର କେଉଁ ମୂଲ୍ୟ ପାଇଁ, କେର କେଉଁ ମୂଲ୍ୟ ପାଇଁ five x minus three y equal to zero, two x plus k y equal to zero ସମୀକରଣ ଦ୍ୱୟର ପୁନଶ୍ଚ ଦେଲା କ'ଣ ନା ଅସଂଖ୍ୟ ସମାଧାନ। ଆଉ ଥରେ ବାହାର କଲା ଆଉ ଗୋଟେ ଅସଂଖ୍ୟ ସମାଧାନ। ବୁଝିପାରିଲେ ତ କେମିତି ବାହାରୁଛି? କ'ଣ ନିୟମ? A one by a two equal to b one by b two equal to c one by c two। ଏଇଟା ହେଲା ଅସଂଖ୍ୟ ସମାଧାନର ସର୍ତ୍ତ। ତାପରେ ଆମେ ଆଗକୁ ବଢ଼ିବା। କ'ଣ ଦେଲା? ବର୍ତ୍ତମାନ ଆସିଗଲେ ଆମେ କେବେ କେଉଁଠିକି ନା ଅନୁଶୀଳନୀ 1.1। ଦେଖନ୍ତୁ ପିଲାମାନେ, ମୁଁ ତୁମ ପାଇଁ ସବୁ ଅନୁଶୀଳନ, ସବୁ କୋଶ୍ଚିନ୍ କରିବି। ତେଣୁ କିଛି ବ୍ୟସ୍ତ ହେବାର କାରଣ ନାହିଁ। ଯେଉଁଟା ଡାଉଟ୍ ହେବ, ତୁମେମାନେ ତଳେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ଲେଖିଦେଇଥିବ। ସାର୍ 1 ନମ୍ବର ଏଇଆ କି 2 ନମ୍ବର କେଉଁଟା, ତୁମେ ଡାଇରେକ୍ଟ ଲେଖିଦେଇଥିବ କମେଣ୍ଟ ବକ୍ସରେ। ମୁଁ ତାକୁ ସମାଧାନ ସବୁବେଳେ କ'ଣ କରିବି, ତୁମ ଡାଉଟ୍ ସଲ୍ଭ କରିବାକୁ ଚେଷ୍ଟା କରିବି। 1 ନମ୍ବରକୁ ଆସିବା, ଅନୁଶୀଳନୀ 1 ଏର। କ'ଣ ଦେଲା? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଲା x plus y equal to 0 ସମୀକରଣ ଅନ୍ୟତମ ସମାଧାନ। ଦେଖ, ସେ ଦେଲା 1 ଏର 1 ନମ୍ବର। କ'ଣ ଦେଲା ଆଇରେ? X plus y equal to 0। ସେ କହିଲା କ'ଣ? ସମୀକରଣ ଅନ୍ୟତମ ସମାଧାନ। ଦେଖ, ବର୍ତ୍ତମାନ ଅପସନ୍ ଦେଇଦେଇଛି ଆମକୁ କେତେ କେତେ ନା 4, 5। ଦେଖ, ଆମର ଏକ୍ସ ଜାଗାରେ ତାହେଲେ କ'ଣ ଦେଇଛି? କହିଛି ବାରମ୍ବାର, ଯେତେବେଳେ ବନ୍ଧନୀ ମଧ୍ୟରେ ଦୁଇଟି ସଂଖ୍ୟା ଦେଇଛି, ପ୍ରଥମଟି ସବୁବେଳେ ଏକ୍ସ, ଦ୍ୱିତୀୟଟି ହେଲା ୱାଇ। ତାହେଲେ ପକେଇଯା ମୂଲ୍ୟ 4 ପ୍ଲସ୍ 5। ପ୍ରଥମ ଅପସନ୍ରେ କ'ଣ ଦେଇଛି? 4, 5। ତେଣୁ ଏକ୍ସ 4, ୱାଇ 5, 4 5 9। କିନ୍ତୁ ଏଠି ଶୂନ ଦେଇଛି, ଏଇଟା ହେବ କି? ହେବନି, କ୍ୟାନସେଲ୍ କର। ତାପରେ ଏକ୍ସ ଜାଗାରେ 5, ୱାଇ ଜାଗାରେ 5, 5 ପ୍ଲସ୍ 5 10। ଏଠି ତ ଆମକୁ ଶୂନ ଦେଇଛି, ଏଇଟା ହେବ କି? ତେଣୁ ହେବନି, କାଟ, କ୍ୟାନସେଲ୍। ତାପରେ ଦେଲା ଏକ୍ସଟା ମାଇନସ୍ 4, ୱାଇଟା ଦେଲା ପ୍ଲସ୍ 4। ଦେଖନ୍ତୁ, ମାଇନସ୍ 4 ପ୍ଲସ୍ 4 କେତେ ନା ଶୂନ। ତାହେଲେ ଆମର କ'ଣ ଦେଖିଲେ? ଏଇଟା ସାଟିସ୍ଫାଏ କରିଯାଉଛି। ତେଣୁ ଏହାର ସମୀକରଣ ଅନ୍ୟତମ ସମାଧାନ କେତେ ନା ମାଇନସ୍ 4 ପ୍ଲସ୍ 4। ବୁଝିପାରିଲେ ନା ନାହିଁ? ସେଇଭଳି କରିବେ। ତାପରେ ଦେଲା କ'ଣ ଦ୍ୱିତୀୟ ନମ୍ବରରେ? X minus two y equal to 0। ପଚାରିଲା ସମୀକରଣ ଅନ୍ୟତମ ସମାଧାନ। ଦେଖ, ସେଇଭଳି କହିଛି, ଅପସନ୍ରେ ପକାଇବା। ପ୍ରଥମଟି ଏକ୍ସ, ଦ୍ୱିତୀୟଟି ୱାଇ। ଏକ୍ସ ଜାଗାରେ 4 ପକାଅ, 4 ରହିଲା। ୱାଇ ଜାଗାରେ 2 ପକାଅ। ଏକ୍ସ ଜାଗାରେ 4 ପକାଇଲେ, ୱାଇ ଜାଗାରେ 2 ପକାଅ। ବର୍ତ୍ତମାନ ହେଇଗଲା କେତେ? 4 ଫେଡ଼ାଣ 4 ସମାନ ଶୂନ ହେଇଗଲା ସମାଧାନ। ସେଇଭଳି ଭାବରେ ଦେଖ, ତୃତୀୟ ଚାଲିବା। ଟ୍ରିପଲ୍ I ଦେଲା two x plus y plus two equal to ଜିରୋର ସମୀକରଣ ଅନ୍ୟତମ ସମାଧାନ। ସେଇଭଳି ଭାବରେ ଏକ୍ସର ମୂଲ୍ୟ ଏକ୍ସ ଜାଗାରେ ପକାଇବା, ୱାଇର ମୂଲ୍ୟ ୱାଇ ଜାଗାରେ ପକାଇବା। ଯେଉଁ ଇକ୍ୱେସନ୍ରେ ଆମକୁ ସାଟିସ୍ଫାଏ କରିଗଲା, ସେଇଠି ଆମର ଆନ୍ସର୍। ଏକ୍ସ ଜାଗାରେ ପ୍ରଥମେ ପକାଇବା କେତେ? ଶୂନ। ଶୂନ ପକାଇଲେ 2 ଶୂନ ଶୂନ, ପ୍ଲସ୍ ୱାଇ ଜାଗାରେ 2 ପକାଇଲେ 2, 2 ମିଶାଣ 2 4। ଏଇଟା ଶୂନ ହେଉଛି କି? ହେଉନି, କ୍ୟାନସେଲ୍। ତାପରେ ଦେଖ, ଏକ୍ସ ଜାଗାରେ 2 ପକାଇବା, 2 ଦୁଗୁଣେ 4, ପ୍ଲସ୍ ୱାଇ ଜାଗାରେ ଶୂନ ଦେଇଛି, ଶୂନ ପ୍ଲସ୍ 2 କେତେ ହେଲା? 6। ଏଇଟା ଶୂନ ହେଉଛି କି? ହେଉନି। ତେଣୁ ଏଇଟା ବି ଆମର କ୍ୟାନସେଲ୍ ହେଇଗଲା। ନେକ୍ସଟକୁ ଚାଲ। ନେକ୍ସଟରେ ଦେଇଛି କ'ଣ? ଏକ୍ସଟା ମାଇନସ୍ 2, ୱାଇଟା ଦେଇଛି 0। ତାହେଲେ ପକାଇବା 2 ଇଣ୍ଟୁ ମାଇନସ୍ 2 କେତେ ହେଲା? ମାଇନସ୍ 4, ପ୍ଲସ୍ 0 ମାଇନସ୍ ପ୍ଲସ୍ 2। ମାଇନସ୍ 4 ପ୍ଲସ୍ 2 କେତେ ହେଲା? ମାଇନସ୍ 2। ତେଣୁ ଏଇଟା ହେବ କି? ହେବନି, କ୍ୟାନସେଲ୍ କର। ତା ନେକ୍ସଟ ଚାଲ। ଏକ୍ସ ଜାଗାରେ ଶୂନ, ୱାଇ ଜାଗାରେ ମାଇନସ୍ 2 ପକା। ଏକ୍ସ ଜାଗାରେ ଯଦି ଶୂନ ପକାଇଲେ କେତେ ହେଲା? 2 ଶୂନ ଶୂନ। ଏଠି ହେଲା ୱାଇ ଜାଗାରେ ମାଇନସ୍ 2, ମାଇନସ୍ 2 ପ୍ଲସ୍ 2 ଶୂନ ହେଇଗଲା। ତେଣୁ ଇକ୍ୱେସନ୍ ଆନ୍ସର୍ କେତେ ନା ଶୂନ ମାଇନସ୍ 2 ସାଟିସ୍ଫାଏ କରିଗଲା। ଏଇଟା ହେଉଛି କ'ଣ? ସମୀକରଣ ଅନ୍ୟାନ୍ୟ ସମାଧାନ। ସେଇଭଳି I ଭିକି ଚାଲ। ସେଇଭଳି ଭାବରେ ଏକ୍ସର ମୂଲ୍ୟ ପକାଇବା କେତେ ନା ଏଠି ଦେଲା କିନ୍ତୁ କ'ଣ ନା x minus four y plus one equal to 0 ହେଲେ ଏକ୍ସର ମାନ। ଏଠି ସମାଧାନ କରିବାକୁ କହିଛି। କେମିତି କରିଛି ଦେଖ। କେତେ ନମ୍ବର ଏଇଟା? I V. ଦେଖ, ଦେଲା x minus four y plus one equal to 0। ଆମେ ଜାଣିଛେ, ଯେଉଁଟା ପଚାରିଛି ସେଇଟା ରଖିବା ଆମ ପରେ। ଏକ୍ସ ରହିଲା, ମାଇନସ୍ ଫୋର୍ ୱାଇ ସେକରକୁ ଗଲା, କ'ଣ ହେଇଗଲା ନା ପ୍ଲସ୍ ଫୋର୍ ୱାଇ, ପ୍ଲସ୍ ୱାନ୍ଟା ସେକରକୁ ଗଲା ଭାରି ମାଇନସ୍ ୱାନ୍। ଏଗୁଟା ପଚାରିଛି ଏକ୍ସର ମୂଲ୍ୟ କେତେ ନା ଫୋର୍ ୱାଇ ମାଇନସ୍ ୱାନ୍। କେତେ ଅପସନ୍ ଦେଇଛି? ଅପସନ୍ 1ରେ ଫୋର୍ ୱାଇ ମାଇନସ୍ ୱାନ୍, ବାସ୍। ନେକ୍ସଟକୁ ଆସ, ଭି କି ଦେଲା କେତେ? Two x minus y plus two equal to 0 ହେଲେ ୱାଇର ମୂଲ୍ୟ। ଦେଖ, ଟୁ ଏକ୍ସ ରହିଲା, ଆମର ୱାଇର ମୂଲ୍ୟ ପଚାରିଛି। ମାଇନସ୍ ୱାଇକି ରଖିଲି, ପ୍ଲସ୍ ଟୁ ଏକ୍ସଟା ସେକରକୁ ଗଲା ଭାରି ମାଇନସ୍ ଟୁ ଏକ୍ସ, ପ୍ଲସ୍ ଟୁଟା ସେକରକୁ ଗଲା ଭାରି ମାଇନସ୍ ଟୁ। ତାପରେ ଦେଖ, ମୋର ଦରକାର କେତେ ପଚାରିଛି? ପ୍ଲସ୍ ୱାଇ। ତେଣୁ ପ୍ଲସ୍ ୱାଇ କରିବାକୁ ଏଥିରେ ମାଇନସ୍ ଟି ଗୁଣିଲି, କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ୱାଇ, ମାଇନସ୍କୁ ଏଥିରେ ଗୁଣିଲେ କେତେ ହେଇଗଲା ନା plus two x plus two। ୱାଇର ମୂଲ୍ୟ କେତେ ବାହାରି ପଡ଼ିଲା? ଟୁ ଏକ୍ସ ପ୍ଲସ୍ ଟୁ। ଦେଖ, ଅପସନ୍ କେଉଁଠି ଦେଇଛି? ଦେଖ, ଦ୍ୱିତୀୟ ଅପସନ୍ଟି ଦେଇଛି କେତେ ନା ଟୁ ଏକ୍ସ ପ୍ଲସ୍ ଟୁ। ସେଇଭଳି ଭି I କି ଆସ। ଦେଲା x minus two y plus three equal to 0 ହେଲେ, x minus two y plus three equal to 0 ହେଲେ ୱାଇର ମାନ କେତେ? ସେଇଭଳି ଭାବରେ କ'ଣ କରିବି? ଦେଖ, ମାଇନସ୍ ଟୁ ୱାଇକି ରଖିଦେଲି। ଯେଉଁଟା ଆମର ମୂଲ୍ୟ ପଚାରିଛି, ତାକୁ ସର୍ବଦା ରଖିଦେବା ଆମ ଘରେ। ଆଉ ବାକି ଜିନିଷ ତକ ଡାହାଣ ପଟୁ ନେଇଯିବା। ପ୍ଲସ୍ ଏକ୍ସ ସେକରୁ ଗଲା ହାରି ମାଇନସ୍ ଏକ୍ସ, ପ୍ଲସ୍ ଥ୍ରୀ ସେକରୁ ଗଲା ହାରି ମାଇନସ୍ ଥ୍ରୀ। ସାର୍, ଆମକୁ ତ ୱାଇ ପଚାରିଛି ନା, ତେଣୁ ମାଇନସ୍ ଦେଇଛି, ତେଣୁ ଏଇଟାକୁ ଆଉ ପ୍ଲସ୍ କର। ପ୍ଲସ୍ କରିଦେଲେ, ମାଇନସ୍ ଗୁଣି ଦେଲେ କେତେ ହେଇଗଲା? ଟୁ ୱାଇ, ମାଇନସ୍କୁ ମାଇନସ୍ ପ୍ଲସ୍ ଏକ୍ସ, ପ୍ଲସ୍ ଥ୍ରୀ। ତାପରେ ଦେଲା କ'ଣ? ଦେଖ ଦେଖ, ୱାଇ ପଚାରିଛି ନା, ଦୁଇଟା ଗୁଣନ ହେଇଛି, ସେକରୁ ଗଲେ ହରଣ ହେଇଯିବ ୱାଇ। ତେଣୁ ଏକ୍ସ ପ୍ଲସ୍ ଥ୍ରୀ, ଦୁଇ ଗୁଣନ ହେଇଛି, ଏକରେ ଆସିକି ହରଣ ହେଇଗଲା। ହରଣ ହେଇଗଲା ମାନେ ଏଇଟାକୁ ଲେଖିପାରିବି କେତେ? ଏକ ବାଇ ଦୁଇ ଗୁଣନ ଏକ୍ସ ପ୍ଲସ୍ ଥ୍ରୀ। ବୁଝିପାରିଲେ? ତେଣୁ ଦେଖନ୍ତୁ, ଏକ ବାଇ ଦୁଇ ଏକ୍ସ ପ୍ଲସ୍ ଥ୍ରୀ କେଉଁଠି ଦେଇଛି ନା ଫାର୍ଷ୍ଟ ଅପସନ୍। ତେଣୁ ଏଇଟା ହେଉଛି ଆନ୍ସର୍। ନେକ୍ସଟକୁ ଆସ। ବର୍ତ୍ତମାନ ଆସିଛେ ଆମେ କେବେ ଦୁଇ ନମ୍ବରକୁ। ଦୁଇ ନମ୍ବର ଦେଲା କ'ଣ? ନିମ୍ନୋକ୍ତ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣଟି ଯୋଡ଼ି କ୍ଷେତ୍ରରେ ପ୍ରଥମ ଦେଲା କ'ଣ? ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। କେଉଁଟିକୁ ଆମେ ବାଛିବା? କେମିତି ବାଛିବା? ସେମିତି ସର୍ତ୍ତ ଅନୁସାରେ ବାଛିବା। ସର୍ତ୍ତ ଅନୁସାରେ କ'ଣ ଦେଲା ଦେଖ। ଦୁଇ ନମ୍ବର ପ୍ରଥମେ ଦେଖ, I T କ'ଣ ଦେଲା ଇକ୍ୱେସନ୍ ନା x plus y plus one equal to zero। ଦ୍ୱିତୀୟରେ କ'ଣ ଦେଲା? X minus y plus one equal to zero। ଏଟାକୁ ସମୀକରଣ ଏକ ନେଇଯାଅ, ଏଇଟା ସମୀକରଣ ଦୁଇ। ଏ ୱାନ୍ ଲେଖିଦିଅ। ଏ ୱାନ୍ ପ୍ରଥମ ଇକ୍ୱେସନ୍ରେ କେତେ ଅଛି ନା ଏକ। ବି ୱାନ୍ କେତେ ଅଛି ନା ଏକ। ସି ୱାନ୍ କେତେ ଅଛି ନା ଏକ। ଦ୍ୱିତୀୟରେ ଏ ଟୁ କେତେ ଅଛି ନା ଏକ। ବି ଟୁ କେତେ ଅଛି ନା ମାଇନସ୍ ଏକ। ସି ଟୁ କେତେ ଅଛି ନା ଏକ। ବର୍ତ୍ତମାନ ଦେଖିଦେବା କେଉଁଟା ହେଉଛି ନା ନାହିଁ। ଆମେ ଜାଣିଛେ ପ୍ରଥମେ କ'ଣ ହେଉଛି। ଆଗ ଦେଖିବା ଅନନ୍ୟ ସମାଧାନ ହେଉଛି ନା ନାହିଁ। ଅନନ୍ୟ ସମାଧାନ ପାଇଁ ସତ କ'ଣ ନା a one by a two not equal to b one by b two। ଏ ୱାନ୍ଟା କେତେ ନା ଏକ ବାଇ ଏକ, ହେଉଛି ନା ନାହିଁ? ବି ୱାନ୍ ବାଇ ଟୁ ହେଉଛି କି ଏକ ବାଇ ମାଇନସ୍ ଏକ? ଏଇଟା ତ ହେଲା ଏକ ବାଇ ଏକ, ଏକ not equal to minus one। ଏକ ଆଉ ମାଇନସ୍ ଏକ ସମାନ କି? ତାହେଲେ ଏଇ ସମୀକରଣ କ'ଣ? ଅନନ୍ୟ ସମାଧାନ ସମ୍ଭବ। ଏଇ ସମୀକରଣ ଅନନ୍ୟ ସମାଧାନ ସମ୍ଭବ। ଦ୍ୱିତୀୟରେ ଦେଖିବା। ତାପରେ ଦେଖିବା କ'ଣ ଦ୍ୱିତୀୟ ସତ। କାଳେ ଏଟାର ମାନେ ହେବ କି ଡବଲ୍ ଆଇର? ଡବଲ୍ I ଦେଖିବା କ'ଣ ନା x plus y plus one equal to zero, equation one। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଲା ନା two x plus two y plus two equal to zero। A one ଲେଖିଦିଅ। ଏ ୱାନ୍ ହେଲା ଏକ, ବି ୱାନ୍ ହେଲା ୱାଇ, ସି ୱାନ୍ ହେଲା ୱାନ୍। ଏ ଟୁ ହେଲା କେତେ? ଦୁଇ। ବି ଟୁ ଦୁଇ, ସି ଟୁ ଦୁଇ। ପ୍ରଥମେ ଦେଖିବା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ହେଉଛି କି ଯେ ଦେଖିଲେ a one by a two କେତେ ହେଇଗଲା? ଏକ ବାଇ ଦୁଇ। ତାପରେ ବାହାର କରିଦେବ ବି ୱାନ୍ ବାଇ ବି ଟୁଟା କେତେ ହେଇଯାଉଛି? ଏକ ବାଇ ଦୁଇ। C one by c two କେତେ ହେଇଯାଉଛି? ଏକ ବାଇ ଦୁଇ। ତାହେଲେ ଦେଖିଲେ a by a one by a two equal to b one by b two equal to c one by c two ହେଇଗଲା। ତାହେଲେ ଅର୍ଥ ଆମେ କ'ଣ ବୁଝିଲେ? ଅର୍ଥ କ'ଣ ବୁଝିଲେ ନା କ'ଣ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି କ'ଣ ହେଇଗଲା ନା ସମୀକରଣ ଦ୍ୱୟର ଡବଲ୍ ଆଇରେ ଦେଇଛି କ'ଣ ନା ଅସଂଖ୍ୟ ସମାଧାନ। ତାହେଲେ ଏଇ ଇକ୍ୱେସନ୍ର କ'ଣ ହେଇଗଲା ନା ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଆସ ତ୍ରିପଲ୍ ଆଇକି। ତ୍ରିପଲ୍ ଆଇରେ କ'ଣ ଦେଲା ନା x plus y plus one equal to zero ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ ଦେଲା x plus y plus three equal to zero, double ଦ୍ୱିତୀୟ ଇକ୍ୱେସନ୍। ତାହେଲେ ଏଠି ଦେଖ, ପ୍ରଥମେ ଏ ୱାନ୍ କେତେ? ଏକ। ବି ୱାନ୍ କେତେ ନା ଏକ। ସି ୱାନ୍ କେତେ ନା ସାର୍ ଏକ। ଏ ଟୁ କେତେ ନା ଏକ। ବି ଟୁ କେତେ ନା ସାର୍ ଏକ। ସି ଟୁ କେତେ ନା ଥ୍ରୀ। ତାହେଲେ ବର୍ତ୍ତମାନ ସବୁ ଗୋଟେ ସିଙ୍ଗିଲ୍ ଆଗ ବାହାର କରିଯିବା। କ'ଣ ନା a one by a two କେତେ ନା ଏକ ବାଇ ଏକ। A b one by b two ନା ଏକ ବାଇ ଏକ। C one by c two ନା ଏକ ବାଇ ତିନି। ତାହେଲେ ଅର୍ଥାତ୍ କ'ଣ ବୁଝିଲେ? ଦେଖିଲେ ଯେ a one by b two ସମାନ ହେଲା ବି ୱାନ୍ ବି ବି ଟୁ, କିନ୍ତୁ ସମାନ ହେଲାନି କାହା ସହିତ ନା c one by c two। ଆମେ ଜାଣିଛେ, ସର୍ତ୍ତରେ ପଢ଼ିଛେ କ'ଣ ନା ଯେତେବେଳେ a one by a two equal to b one by b two not equal to c one by c two, ଏଇଟା କ'ଣ କହିଥିଲେ? ଏହି ସମୀକରଣର ସମାଧାନ ସମ୍ଭବ ନୁହେଁ। ବୁଝିପାରିଲେ ନା ନାହିଁ? ଏଇଭାବରେ ନେକ୍ସଟ ତମମାନଙ୍କ ପାଇଁ ଟାସ୍କ ରହିଲା କ'ଣ ନା I V V V I. ନିଜେ ନିଜେ ପରୀକ୍ଷା କରିବ। ସମୀକରଣ, ଏହି ସମୀକରଣ ତିନୋଟିର କ'ଣ ରହୁଛି, ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କିମ୍ବା ସମାଧାନ ସମ୍ଭବ ନୁହେଁ। ଆମେ ଆସନ୍ତାକାଲି ପଢ଼ିବା କେତେ ନମ୍ବରଠୁ ନା 3 ନମ୍ବରଠୁ। ରହୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଜ୍ୟାମିତି ଆରମ୍ଭ କରିବାକୁ ଯାଉଛି। ଏଇଭଳିଆ ମୋତେ ସପୋର୍ଟ କରନ୍ତୁ ଭଲ ଭଲ ଭିଡ଼ିଓ ପାଇଁ। ରହୁଛି, ନମସ୍କାର।